ବର୍ଷା ପାଗରେ ସବୁବେଳେ ମନ କରେ କିଛି ଭଲ ଭଲ ଜିନିଷ ଖାଇବା ପାଇଁ। ଏଇଟା ତ ବର୍ଷା ମୌସମ ଚାଲିଛି, ଆଉ ଆମେ ବି କିଛି କିଛି ଖାଇବା ବି ପ୍ରସ୍ତୁତ କରିକି ନିଜ ଘରେ ଖାଉଛୁ। ଆଜି ମନ ହେଲା ବ୍ରେଡ଼୍ ଚପ୍ ଟିକେ କରିକି ଖାଇବା ପାଇଁ, ତ ଆମେ ବ୍ରେଡ଼୍ ଚପ୍ ବନେଇଛୁ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ବିନା ପିଆଜ ରସୁଣରେ ଆମର ଆଜି ବ୍ରେଡ଼୍ ଚପ୍ଟି କରିଛୁ, ଆଉ ଆପଣମାନେ ବି ନିଜ ଘରେ ଟ୍ରାଏ କରିବେ, ଖାଇବାକୁ ଦେଖିବେ ଭଲ ଲାଗିବ। ଏଥିରେ ଆମେ 2ଟି ବ୍ରେଡ଼୍ ନେଇଥିଲୁ, କିଛି ଆଳୁ ଆଉ ଆବଶ୍ୟକ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ। ଭଲ ଭାବରେ ତାକୁ ଭାଜି ନେଇଛୁ। ଭାଜି ନେଇକି ପ୍ଲେଟ୍ରେ କାଢ଼ିକି ରଖିଦେଲୁ। ତାପରେ ଆମର ବ୍ରେଡ଼୍ ଯାହା ସବୁ ଥିଲା ତାକୁ ଆମେ ଏମିତି ଭାବରେ କାଟିନୁ କୋଣ କରିକି, ଆଉ ତାପରେ ତାକୁ ଗୋଳେଇବା ପାଇଁ ଆମର କିଛି ବେସନ ଦରକାର ଥିଲା। ବେସନରେ କିଛି ହଳଦୀ, କିଛି ଲଙ୍କାଗୁଣ୍ଡ, ଜିରା, କସ୍ତୁରୀ ମେଥି ପକେଇ ପାଣି ଦେଇ ତାକୁ ଟିକେ ଗୋଳେଇ ଦେଲୁ। ବେଟରକୁ ବେଶୀ ପତଳା କରିବେ ନାହିଁ, ଟିକେ ବହଳିଆ ରହିବ। ରହିଲା ପରେ ବ୍ରେଡ଼୍ ସାଙ୍ଗରେ ଆମର ଭଲସେ ସେଟା ଯେମିତି ମିଶିଯିବ। ବେଟରଟାକୁ ଯେତେ ଗୋଳେଇବା ସେତେ ଭଲ ହେବ। ଏବେ ପ୍ଲେଟ୍କୁ ଆମେ କିଛି ଆଳୁ କାଢ଼ି ନେଲୁ। ତାପରେ ବ୍ରେଡ଼୍ରେ ତାକୁ ଟମାଟୋ ସସ୍ ଟିକେ ଲଗେଇକି ତା ଉପରେ ଆଳୁ ଦେଇ ଦେଇକି ଏକ୍ସଟ୍ରା ଫାଳ ଆଳୁ ଦିହରେ ଆମେ ଦେଇକି ତାକୁ ବର୍ତ୍ତମାନ ରଖିଲୁ। ଏମିତି ଭାବରେ ଆମେ ସବୁ କଲୁ। ତାପରେ ତାକୁ ତେଲ ଆମର ଏଠି ଗରମ ହେଇଯାଇଛି, ତା ବେଟର ଗୋଳେଇ ଆମେ ଏଠି ବ୍ରେଡ଼୍ ସବୁ ଛାଣି ନେବୁ ଭଲ ଭାବରେ। ଟିକେ ହେଇଗଲା ପରେ ଓଲଟେଇ ଦେଇଛୁ ତାକୁ। ତାପରେ ପ୍ଲେଟ୍କୁ କାଢ଼ି ନେଇଛୁ। ଏଠି ଆମର ବ୍ରେଡ଼୍ଟି ଦେଖନ୍ତୁ ପୁରା ଭଲ ଭାବରେ ହେଇଯାଇଛି କ୍ରିସ୍ପି। ଆଉ କିଛି ଆମର ପିଆଜ ବାଲା ଥିଲେ, ତେଣୁ ତାଙ୍କୁ ଟିକେ ପିଆଜ ଉପରେ ଖାଲି ଗାର୍ନିସିଂ କରିବା ପାଇଁ ଆମେ ଦେଇଛୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ଟେ କରିବେ, ସେୟାରଟେ କରିବେ, ସବସ୍କ୍ରାଇବ୍ ବି କରିବେ।